নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম মঙ্গলাচরণ বাগীশায়স্য বদনে লক্ষ্যेषु च वक्ष्यसि যস্তে হৃদয়ে বসতি তনুশ্রিয়ং ভজে বিশ্বসর্বদিবালক্ষণং শ্রীকৃষ্ণাদ্য বরধ্যাম জগদ্ধাম নমামি তত মাধব মাধব বৈশ্চ সর্বসিদ্ধি বিনায়তে বন্দে পরস্পরত্যং পরস্পরং প্রিয়লোকং মুখং করতি বাচলং পঙ্গু লঙ্ঘয়তে গিরি যৎকৃপাः তমঃ বন্দে পরমানন্দ মাধব যে ব্রাহ্মণ রুদ্রেণন্তু स्तुतन्ति दैवस्तव देव संग पद पश्यन्ति जो समाज्ञा ध्यान अवसते गदगदे मनसा पश्यन्ति जो योगिना यशन्ते न बुद्धि सुरासुर गण देवायस्तुते नमः नारायणं नमस्कृतं नरचैव नरोत्तमं देवी सरस्वती व्यासं ततो जयमुदीरयं निर्गुणं कल्पितं फलविमुखाविर्व्यजितं पिबतं भागवतं रसमालयं पिबति। षष्ठविंश अध्याय एकादश स्कंद षष्ठस्य अध्याय भगवान उवाच बोल प्रबन्धवार हरि बोल कृष्ण बोलन्ति हि वश्य शृण कहि भातृगुण लक्षण तपस्वी त्याग समदम सत्य संतोष दया धर्म तितिक्षा श्रद्धा लज्जा स्तुति निस्पृह मति हे आत्मारति हे सर्वभावे हे सत्वगुणे संख्या जोगर परिमाणे एवे स्थिर मने शृण राजस्व गुण लक्षण काम व्यापार तृषा मध्य गर्व विलास मतिभेद जस प्रभाव सुख इच्छा लोभ संकल्पे हे मंत्र दीक्षा उद्यम वीर्य परिहास भणे उत्साह स्तुति आस एते लक्षणे हे रजगुण शृण ताम सलक्षण विषाद क्रोध भोग हिंसा जोचज्ञा दंभ मिथ्या भाषा कंदल शोक अभिमाने विलास शयने हेते तामस गुण जानी एवे शुण भृत्यवाणी मिश्रित गुण लक्षण मोहि मोहर एहि भ्रम जे चित्त धर्म अर्थ कामे दृढ़े रमयि गृहाश्रमे त्रिगुण जन्म तार जान एवे कहिबा वीर शुण जाहार समह दंभ दया सुशांत अंतहरे निर्माया से सत्वगुण अनुमानी कामादियुक्त रजगुणी दंभ वर्चर क्रोधजार से प्राणी तम दुराचार जे सर्वधर्म परिहरे मो भाव श्रद्धा भक्ति करे
যে সর্বভাবে হে নিরপেক্ষ সে সত্য জাଣିব প্রত্যক্ষ আত্মা কল্যাণে হে আসে মতে ভজে রাজসহ সে যুকতে যে হিংসা কামে হে ভজে মতে ତାମସ ବୋଲି ହି ଜାଣ ଚିତେ ଏଣୁ ତ୍ରିଗୁଣ ଚିହ୍ନ ଜାଣି ଶୁଣ କହିବା ପରିମାଣି ଜୀବର ସଙ୍ଗ ତିନି ଗୁଣେ ମୋହର ସଙ୍ଗ ନାହିଁ ତେଣେ ତ୍ରିଗୁଣ କର୍ମ ଫଳ ଭୁଞ୍ଜେ ଜୀବ ସଂସାର ଚକ୍ରେ ମଜେ ଏଣୁ ସ୍ୱତିକ ଯେତେ ପ୍ରାଣୀ ସ୍ୱଭାବେ ରଜ ତମ ଜାଣି ନିର୍ମଳ ସତ୍ୱ ଗୁଣ ଯେବେ ସକଳ ସିଦ୍ଧି ଲଭେ ତେବେ ଯେ ରଜ ଗୁଣେ হে ସଙ୍ଗ ହୋଇ ସେ ଦୁଃଖ ଯଶ ଶ୍ରୀଲ ଭଇ ଯେ ମୂଢ଼ ତମ ଗୁଣ ମିଶେ ସେ ଶୋକ ମୋହ ହିଂସା ବସେ ପ୍ରସନ୍ନ ଚିତ୍ତ ଇନ୍ଦ୍ର ଶ୍ରାନ୍ତି ନିର୍ଭୟ ବିଷୟ ରହିତି ଚିତେ ପ୍ରକାଶେ ହେ ସତ ଯେବେ ଦୃଢ଼େ ମୋହର ପାଦ ସେବେ ଏ କର୍ମ ଫଳ ପ୍ରାପ୍ତି ଅଥେ ମନ ଚଞ୍ଚଳ ଅବିରତେ ଭ୍ରମ ସଦା ନିରଳସ ଜାଣିବ ରାଜ ପ୍ରକାଶ ଯାହାର ଚିତ୍ତ ସ୍ଥିର ନୋହେ ମନ ସଂକଳ୍ପ ନାଶ ପ୍ରାୟେ ଅଜ୍ଞାନ ବିଷାଦ ହୁଅଇ ତମ ବଢ଼ଇ ଜାଣ ତୁହି ସେ ସତ୍ୱ ରାଜହନ ତାମସ ଦେବତା ମନୁଷ୍ୟ ରାକ୍ଷସ ନିର୍ବୁଦ୍ଧି ପ୍ରବୁଦ୍ଧି ମୋହରେ କ୍ରମେ ତ୍ରିଗୁଣ ସେ ସଞ୍ଚରେ ସତଗୁଣରୁ ଜାଗରଣ ସେ ସ୍ୱପ୍ନ ରଜ ଗୁଣୁ ଜାତ ତମୁ ସୁସତି ପ୍ରାଣୀଙ୍କର ନିର୍ଗୁଣ ଅବସ୍ଥା ଅନ୍ତର ଏ ତିନି ଗୁଣ ଊର୍ଦ୍ଧ୍ୱ ଦେଶେ ମୁଖେ ସର୍ଜିଲା ପ୍ରାଣୀ ବେଶେ ତାମସ ଗୁଣ ଅଧଗତି ସେ ପ୍ରାଣୀ ନର କେ ପଡ଼ନ୍ତି ସେ ପ୍ରାଣୀ ରଜ ଗୁଣ ଯୁତ ସେ ମଧ୍ୟ ଲୋକେ ଗତାଗତ ଭୁଞ୍ଜଇ ସୁଖ ଦୁଃଖ କରି ସମ୍ପଦେ ବିପଦ ବିହରି ସାତକ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ ଯେବେ ମର ରଜ ଗୁଣେ ଏ ନର ଲୋକେ ତା ଭ୍ରମଣେ ଯେ ପ୍ରାଣୀ ତମ ଗୁଣେ ମରେ ମହାନରକେ ସେ ସଞ୍ଚରେ ମୁହିଁ ନିର୍ଗୁଣ ନିରାକାର ନିର୍ଗୁଣ ମୋ ଲୋକ ସଂସାର ଜଗତେ କର୍ମ ଯେ କରନ୍ତି ସେ ଫଳ ମତେ ସମର୍ପନ୍ତି କିବା ନିଷ୍କାମେ ତାହା ତେଜ ସାତ୍ୱିକ ଭାବେ ମତେ ଭଜ ଯେ ରଜ ଗୁଣେ ଜଗତ କର୍ମ କରନ୍ତି ସଂକଳ୍ପିତ ଦମ୍ଭ ମତ୍ସର ହିଂସା ସମାନ ତାମସ କର୍ମେ ପ୍ରଧାନ ଯେ କର୍ମ କରେ ସତ୍ୱ ଗୁଣେ ତା ଜାଣି ମୁକ ତିଲକ୍ଷଣେ ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜ ଗୁଣେ ପ୍ରକୃତ ଭାଗ ତମ ଗୁଣେ ଅଜ୍ଞାନ ସଂସାର କାରଣେ ମୋରେ ଅର୍ପିତ ଯେଉଁ ଜ୍ଞାନ ନିର୍ଗୁଣ ସାଧନ ଲକ୍ଷଣ ଶତକ ଫଳେ ବନବାସ ଗ୍ରାମ କର୍ମାସହନେ ରାଜସ ମଦିରା ପାନେ ଗୋଷ୍ଠୀ ମେଳେ ଦ୍ୱିତୀୟ ଶକହଟା ପଶା ଖେଳେ ତାମସ ଗୁଣ ଫଳ ଏତେ ଗ୍ରାମ ଅରଣ୍ୟ ମଧ୍ୟ ଗତେ ମୋର ମନ୍ଦିରେ ପୁଣ୍ୟ କର୍ମ ଶତକ ମତେ କରେ ଧର୍ମ ମୋ କଥା ଶ୍ରବଣ କୀର୍ତ୍ତନ ତାକୁ ନ ବୋଧେ ତିନି ଗୁଣ ଶତକ କର୍ତ୍ତା କର୍ମ ଭାବ ସେ ମତେ କରେ ଫଳ ତ୍ୟାଗ ରାଜସ୍ୱ
ରାଜସ୍ୱ କର୍ତ୍ତା କର୍ମ ଭାଗେ ସକାମ ଭୋଗ ଅନୁରାଗେ ସ୍ୱଭାବେ କର୍ମ ଗୁଣତମ ମୂଢ଼ ଅଜ୍ଞାନ ମତି ଭ୍ରମ ମୋର ଆଶ୍ରିତ ପ୍ରାଣୀ ଯେତେ ନିର୍ଗୁଣ ସଂହରନ୍ତି ନିତ୍ୟେ ଶତକ ଶ୍ରଦ୍ଧା ଜ୍ଞାନ ରସେ ରାଜସ ଶ୍ରଦ୍ଧା କ୍ରମେ ବସେ ତାମସ ଶ୍ରଦ୍ଧା ପାକ କର୍ମେ ନିରତେ ବଢ଼ ହୋଇ ଅଧର୍ମେ ମୋର ସେବାରେ ହେ ଶ୍ରଦ୍ଧା ପୂର୍ଣ୍ଣ ନିଷ୍କାମ ସ୍ୱଭାବେ ନିର୍ଗୁଣ ସାତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟ ନିର୍ବିକାର ଇନ୍ଦ୍ରିୟ ତୁହି ହେତୁ ରସ ଅପଥ୍ୟ ଭୁଞ୍ଜ ହୋଇ ରାଜସ ସକଳ ଗୁଣେ ହୀନ ହୋଇ ଦୁଃଖେ ଦୂରିତ ଥାଇ ଯହିଁ ଦୁର୍ଗନ୍ଧହୀନ ଆଚରଣ ତାମସ ଭୋଜନ ଲକ୍ଷଣ ଯେ ଦ୍ରବ୍ୟ ମତେ ସମର୍ପିବ ନିରତେ ଆହାର ଲକ୍ଷଣ ସତକ ସୁଖ ଆତ୍ମା ସାଧେ ଆତ୍ମା ଧ୍ୟାନେ ରାଜସ ବିଷୟ ଗ୍ରହଣେ ତାମସ ସୁଖ ଦ୍ୱନ୍ଦ୍ୱ ମୋହ ନିର୍ଗୁଣ ସୁଖ ମୋ ଆଶ୍ରୟ ଯେ ଦ୍ରବ୍ୟ କେଶ କାଳକ୍ରମେ ଆକୃତି ଫଳ ଶ୍ରଦ୍ଧା ଜ୍ଞାନେ ଅବସ୍ଥା ନିଷ୍ଠା ଆଦି ଜ୍ଞାନ ତ୍ରିଗୁଣ ସକଳ ଧର୍ମ ଯେ କିଛି ଦେଖି ଶୁଣି କର୍ଣ୍ଣେ ଯେ ଅବାସ୍ଥାପି ଅନୁମାନେ ପ୍ରକୃତି ପୁରୁଷରୁ ଜାତ ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ ଏ ତିନି ଗୁଣ ଯେବେ ଜିଣି ଶୁଣ ଉଦ୍ଧବ ପରିମାଣି ସକଳ ଧର୍ମ ଛାଡ଼ି ଯେତେ ମତେ ଭଜଇ ଭକ୍ତି ଭାବେ ସେ ସର୍ବ ଭାବେ ହେ ଭକ୍ତି ସାଧେ ସଂସାର ତାହାର ନ ବୋଧେ ଏବଲେ ବୁଝି ଯିବ ଯେବେ ଆଶ୍ରେ କରଇ ମୋର ଭାବେ ସର୍ବ ସଂଶୟ ଦୂର କରି ନିସ୍ତରେ ନରହ ଦେହ ଧରି ସକଳ ଭାବେ ନିରପେକ୍ଷ ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ ନିର୍ଗୁଣ ପର ରୂପୀ ବ୍ରହ୍ମ ମିଶେ ନିଶ୍ଚନ୍ତେ ଭବ ଭୟ ନାଶେ ଓଲଇ ଦାସ ଜଗନ୍ନାଥ ଆଶା ପ୍ରବନ୍ଧେ ଭାଗବତ ଉଦ୍ଧବ ବୋଧ କୃଷ୍ଣ ରସ ନିତ୍ୟ ସୃଜନେ ହେଣେ ରସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତା ଏକାଦଶ ସ୍କନ୍ଧେ ଷୋଡ଼ଶୋବିଂଶ ଅଧ୍ୟାୟ ସପ୍ତବିଂଶ ଅଧ୍ୟାୟ ଏକାଦଶ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ ବୋଲବାର ହରିବୋଲ ଆଉ ଉଦ୍ଧବେ ଚାହିଁ ଋଷିକେଶ କହନ୍ତି ନାନା ଉପଦେଶ ଭଗବାନ ଉବାଚ ବୋଲବାର ହରିବୋଲ ଆଉ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମୋହି ତଳେ ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ ମନ ନିବେଶୀ ମୋ ପୟରେ ବିଷୟ ସୁଖ ନ ବିଚାରେ ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ ଏ ଗୁଣମୟ ନରଙ୍ଗ କେବେ ନୋହେ ତାର ସଙ୍ଗ ଅବିଦ୍ୟା ବନ୍ଧନ ଲାଗଇ ତାହାର ସ୍ମୃତି ଭଙ୍ଗ ନୁହିଁ ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋଦେବସ୍ୟ ଧୀମହି धियो यो न प्रचोदयात्। ओम शांति शांति पृथ्वी शांति।